बात्या दाना द्वारा जो 11 जिला विशेष करके प्रभावित होता से मध्य सबुठार बेसी प्रभावित होता जिला संख्या हूँ 3 केन्द्रापड़ा एवं भद्रक बालेश्वर एवं यही जिला गुड़ी करे विशेष करके गछ पड़ी आपंकर रास्ता अवरोध मध्य होता एवं से जिला मानक विद्युत सराबराह जो आमर रे संपूर्ण भाव में विद्युत विच्छिन्न हो जाता से इलेक्ट्रिक कटअप हो जाता एणु विशेष करके ये 3 जिले में पावर रेस्टोरेशन करने प्रथम कथा है रोड सेक्टर में सबू पीडब्ल्यू रोड एवं आरडी रोड को जो भी कटअप थिला ताकू गत काली संध्या रे ही तहार संपूर्ण भाव रे से रोड गुड़िक गछ कटा हला परे कोठी भी किछि जोठे रास्ता खराब हो जाइतला ताकू पुनर्भाव भाव रे सेठी कम्युनिकेशन जोगाजोग संपूर्ण भाव रे करा जाइतला एवं जोटा आमर बिजुली जोठी सरबराह जोठी आमर व्याहत होइतला सेतिरे विशेष करके प्रभावित होता जिला भितर गोटे हूँ केन्द्रापड़ा जिला। केन्द्रापड़ा जिले में त्वरित पर्यायर ये कार्यक्रम को पावर आपंकर जोबले रेस्टोरेशन काम आरंभ है निजे निजे आम शक्ति विभाग प्रमुख शासन सचिव हेमंत शर्मा को पठागला एवं से संपूर्ण भाव आज संध्या सुधा 95% जो उपभोक्ता मानू से विद्युत संदग जोटा कि आमर दाबी थिला ताहा संपूर्ण हो आज राति भितर ही बाकी जो रही केवल 15,000 ए विद्युत संदग उपभोक्ता अच्छा से मैंने आज राति भितर संजोग सबुठारु प्रभावित जिला थिला भद्रक जिला। भद्रक जिले में आमर जो रास्ता समस्या सेठी मध्य समाधान हो जाए गच्छ कटा हो जाए जो अवरोध थिला रास्ता एवं सबुठारु बड़ कथा है आमे भी जो चैलेंज नहीं यथा समय पागुआर रेस्टोरेशन करने से बाधा उपजी तार मुख्य कारण हूँ वर्षा वर्षा अधिक होगा कारण वर्षा दिन तमाम गत काली लग रहा कारण आज टे अड़ुआ परिस्थिति करा वर्षा एवं आज तथापि तापर संपूर्ण भाव से वर्षा जो जो आमर वाटर लॉगिंग जोटा जलबंदी समस्या ताहा जगु ए पावर रेस्टोरेशन रे आमर काम करिवारे टिके विलंब होपे मध्य जहाँ आमर संध्या 7 सुधा जो रिपोर्ट आम पाखक आसला से 77% आमर पावर रेस्टोरेशन काम समाप्त होती लोक मध्य व्यक्तिगत हिसाब से समस्त को ये आपंकर विद्युत संजोग करा जाए सारी एवं तापर मध्य जेहेतु से सबुठारु बड़ प्रभावित जिला थिला से आहुरी पाखापाखी आपंकर 70,000 उपभोक्ता एवं भी अपेक्षार अच्छा एवं विद्युत संजोग करने अधिक टीम को केन्द्रापड़ा आड़ आम सिफ्ट कराइकी अधिक टीम से जाने से कम को त्वरान्वित करूँ एवं आमे भद्रक जिले रे आज आमे आहुरी अधिक संख्या रे राति भितर संजोग हबार संभावना अछि एवं जो किछि रही जिबे समान को आसंता काली खूब शीघ्र तांकर संपूर्ण भाव रे ये काम को मध्य त्वरान्वित करा जिवो। एवं बालेश्वर जिले रे प्रायतः आपंकर रास्ता अवरोध जो थिला विशेष करके रेमुणा एवं बालेश्वर सदर रे मध्य से जो रोड विच्छिन्न होता ताहा संपूर्ण भाव में काम हो जाए गोटे कथा हूँ जो विद्युत जो सरबराह जो व्याहत थिला ताहा सेथिरे आपंकर कटअप थिला जो विद्युत सेथिरे 81% आमर रिस्ट रेस्टोरेशन हो जाए पावर रेस्टोरेशन एवं सेथिरे गोटे कथा हूँ सेथिरे मध्य गोटे समस्या तैयारी होती जेहेतु साइक्लोन दाना
जिते बालेश्वर एवं भद्रक देखिए अतिक्रम कला मयूरभंज को मयूरभंज जो आम जैवमंडल अच्छी शिमिलीपाल से शिमिलीपाल अंचल प्राकृतिक परिवेश पहाड़ प्रभाव कारण से जगार गभीर अवपात होषा जोर लग रहा बुढ़ा बड़ जो नदी अच्छी तहार धार बाठी से नदी बढ़ी जाइए आउ से जलस्तर वर्तमान भी सेटा माने वृद्धि पाई वर्तमान गोटे सैचुरेशन पोजिशन अर्थात गोटे बढ़ी चली वर्तमान स्थिर अच्छी ता वृद्धि पाई आप बढ़ी जाइए एवं भी पा वृद्धि पाइबार जो संभावना थी वर्तमान स्थिर वार्ड को आसुची बालेश्वर जिले में से छोटी ग्राम पंचायत 20 ग्राम एवं बन्या द्वारा सेटा प्रभावित एवं किसी जगार किसी गाँ को जलबंदी द्वारा से गाँ गुड़िके कटअफ होमुणा ब्लक्र 2500 अच्छी लोकंर संख्या एवं बालेश्वर सदर में जोटा कि आपंकर पखापाखी सदर ब्लक 8000 लोक से मध्य इवाकुएट पुनर्वार आउ थे करा सुरक्षित स्थान को आम प्रशासन आणुंट विपद संकेत उपरे प्रभावित होवार आशंका थिबा कारण एवाकुएट करा से प्रशासन एवं आमर ओडराफ टीम एवं ता सहित एनडीआरएफ टीम से फायर सर्विस संपूर्ण भाव से अधिक अलग जिलूर मैं नियोजित करम को युद्धकालीन भित्ति करा एवं मयूरभंज विशेष करके विद्युत एवं रास्ता ये काम स्वाभाविक होबारे लगी प्रायतः स्वाभाविक हो गला गोटे कथा हूँ जो कथा मुझे कहती आमर शिमिलीपाल बर्षार मात्रा बढ़िया कारण बुढ़ा बड़ नदी जेभली भाव से तार जलस्रोत बढ़ी आई मयूरभंज विभिन्न जगार आम प्रशासन को आम निर्देश देचुँ प्रशासन सजग अच्छा एवं मयूरभंज ओडराफ टीम एवं फायर सर्विस को संपूर्ण भाव में रखा जाइए कौन सी जदि परिस्थिति आसे राति निश्चित भाव ताऊपर पदक्षेप निजी मोटामोटी भाव जदि आम देखा तेल एटी जो सबुठ बड़ समस्या जोटा आमर विद्युत सरबराह से आमर समुदाय 22,84,000 परिवार को विद्युत जोगाण प्रभावित जहाँ होता तन्मधर आज संध्या 7:30 सुधा जो कथा मुझे कहती वर्तमान सुधा 92% रु अधिक परिवार को विद्युत जोगाण स्वाभाविक भाव करणु से केवल खाली गोटे समस्या जोटा मुझे कहती भद्रक जिला जलबंदी कारण धीरे धीरे आज राति आहरी अनेक लोकों पाखक विद्युत संजोगर स्वाभाविक प्रक्रिया को अणाजार ये लक्ष्य रखा जाए जहाँ आगु सूचना दिखाई सरकार तरफर एहा प्रायतः मोटामोटी भाव में 2,00,000 एकर जमि फसल नष्ट होवार जहाँ आकलन गोटे प्रारंभिक स्तर में करा एवं पानी छाड़ीला परे मोटामोटी भाव यार सठिक आकलन करा जिवो एवं सठिक आकलन करा जाई पानी जेते संपूर्ण भाव में निष्कासन हो जिवो सुखिला पाग हो जिवो ता परवर्ती पर्याय तुरंत साहाज्य से अंचल को प्रशासनिक अधिकारी मानकर द्वारा साहाज्य जगे दिया जिवो बात्या आश्रयस्थली जो अच्छी से जगह मानक समुदाय आमर जिते बड़े आमर साइक्लोन दाना जिते बड़े लैंडफॉल कर शेष समय पर्यंत आम जहाँ आम शेष आकलन आसला से एक्चुअली समुदाय जहाँ आम शेष रिपोर्ट अच्छी 8,09,513 जन लोक मान आश्रयस्थल को अणा जाइला समस्ते आश्रयस्थल रहा द्वारा आमर जहाँ आम जीरो काजुआलिटी कथा कही आम सफल होती आवश्यकता ठार अधिक आमको पड़ता से प्रकार जिला प्रशासन को निर्देश दिया कारण बात्या परवर्ती स्थित जिते पा कमी गला एवं अनेक जगार पा कमी जवा द्वारा लोक मैंने निजे भी स्वाभाविक भाव में जीवाई घर को चाहिए एवं सामने चली गला वर्तमान सुधा मात्र आउ 1,10,770 जन आश्रयस्थल
ସେମାନେ ଏବେ ବି ଅଛନ୍ତି। ସେମାନେ ସେ ଅଞ୍ଚଳରେ ଏପର୍ଯ୍ୟନ୍ତ ମଧ୍ୟ ମାନେ ଯେଉଁ ଜଳବନ୍ଦୀ ଏବଂ କିଛି ଜାଗାରେ ଯେଉଁ ପାଣି ଏପର୍ଯ୍ୟନ୍ତ ସୁସ୍ଥ ପରିବେଶକୁ ଆସିନାହିଁ, ଅର୍ଥାତ୍ କିଛି ଜାଗାରେ ଏବେ ବି ଆପଣଙ୍କର ପାଣି ପ୍ରଭାବିତ ହେଉଥିବା କାରଣରୁ ସେମାନଙ୍କୁ ଛଡ଼ା ଯାଇନାହିଁ। ଅନୁରୋଧ କରାଯାଇଛି ସେମାନେ ଯେପର୍ଯ୍ୟନ୍ତ ସେ ଜାଗାରେ ନର୍ମାଲ ପୋଜିସନ୍ ନ ଆସିଛି ସେ ପର୍ଯ୍ୟନ୍ତ ଘରକୁ ନ ଯିବା ପାଇଁ। ଏବଂ ଆପଣଙ୍କର ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହୋଇଛି ମୟୂରଭଞ୍ଜର ଶିମିଳିପାଳ ଅଞ୍ଚଳରୁ ବୁଢ଼ାବଣଙ୍କ ନଦୀ ଦ୍ୱାରା ଏବଂ ବାଲେଶ୍ୱରରେ ଯେଉଁ ଲୋ ଲାଇନ୍ ଏରିଆ ଅଛି ସେଠି କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ଏବଂ ବାଲେଶ୍ୱରରେ ଏବଂ ମୟୂରଭଞ୍ଜରେ ମଧ୍ୟ କିଛି ଜାଗାରେ ଯେଉଁଠି ହୁଏତ କିଛି ସମସ୍ୟା ଆସିପାରେ ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅତିରିକ୍ତ ଭାବରେ 11ଟି ପାୱାର ବୋଟ୍ ଏବଂ ବାଲେଶ୍ୱର ଜିଲ୍ଲାକୁ ଅତିରିକ୍ତ 10ଟି ପାୱାର ବୋଟ୍ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାହା ମଧ୍ୟ ଅଲରେଡ଼ି ଯାଉଛି, ରାସ୍ତାରେ ମଧ୍ୟ ଅଛି, ହୁଏତ ପହଞ୍ଚି ଯାଇଥିବ ବର୍ତ୍ତମାନ ଭିତରେ। ବିଶେଷ କରିକି ଜଳସ୍ତର ଯେଉଁଭଳି ବୃଦ୍ଧି ପାଉଛି ସେ ଦୃଷ୍ଟିକୋଣରୁ ଯେଉଁଠି ଆମର ଗୋବିନ୍ଦପୁର ସେତୁ ଠାରେ ବର୍ତ୍ତମାନ ଜଳସ୍ତରର 7.84 ମିଟରରେ ଏବେ ଜଳ ସେଠି ପ୍ରଭାବିତ ହେଉଛି, ଯାହାକି ବିପଦ ସଂକେତ ଠାରୁ ଟିକିଏ ତଳେ ଅଛି। ଏଣୁ ତଥାପି ଆମେ ସତର୍କତା ଅବଲମ୍ବନ କରିକି ପରିସ୍ଥିତିକୁ ଅନୁଧ୍ୟାନ ଆମର ଅଧିକାରୀମାନେ କରୁଛନ୍ତି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଇଏ ବାବଦରେ ମିନଟ୍ସ ଟୁ ମିନଟ୍ସ ଅର୍ଥାତ୍ ପ୍ରତି ମିନିଟ୍ରେ ମଧ୍ୟ ପ୍ରତି ଘଣ୍ଟାରେ ମଧ୍ୟ ଆମେ ତାକୁ ଅନୁଧ୍ୟାନ ଆମ ବିଭାଗ ତରଫରୁ ଅଧିକାରୀମାନେ କରୁଛନ୍ତି କେଉଁ ସ୍ତରକୁ ଜଳ ଆଉ ବଢ଼ୁଛି କି ନାହିଁ। ଏବେ ଶେଷ ଯାହା ରିପୋର୍ଟ ଆମ ପାଖରେ ଆସିଛି ଯେ ଜଳ ସ୍ତର ଯେଭଳି ଭାବରେ ବୃଦ୍ଧି ପାଉଥିଲା ବର୍ତ୍ତମାନ ବୃଦ୍ଧି ପାଉନାହିଁ, ସ୍ଥିର ଅଛି, ବର୍ତ୍ତମାନ ତାହା ସ୍ଥିର ଅଛି। ଏବଂ ଆପଣଙ୍କର ଆଉ କିଛି ସମୟ ପରେ ହୁଏତ ସେ ସ୍ଥିରରୁ ପୁଣି କମିବା ଆରମ୍ଭ କରିପାରେ, ବର୍ଷା ଉପର ମୁଣ୍ଡରେ ଛାଡ଼ି ଯାଇଥିବା କାରଣରୁ ବର୍ତ୍ତମାନ ଗୋଟିଏ ପ୍ରକାରର ଆଉ ବିପଦ ସଂକେତ ଆଡ଼କୁ ନ ଯାଇପାରେ ଏ ପ୍ରକାରର ଖବର ମଧ୍ୟ ଆମ ପାଖରେ ଅଛି। ତେଣୁକରି ଏଠି ବିଶେଷ କରିକି ସବୁଠାରୁ ବଡ଼ କଥା ହେଲା ଯେ ବାତ୍ୟା ପରବର୍ତ୍ତୀ ସମୟରେ ଅନେକ ସମୟରେ ବିଭିନ୍ନ ପ୍ରକାରର ଅଘଟଣ ମଧ୍ୟ ଘଟିଥାଏ, ସେଥିରେ ସର୍ପାଘାତରେ ମଧ୍ୟ ଅନେକ ଲୋକଙ୍କର ଆଘାତରେ ସେମାନଙ୍କର ଜୀବନହାନି ହେବାର ମଧ୍ୟ ସମ୍ଭାବନା ଥାଏ। ଏବଂ ଏଥିରେ ମଧ୍ୟ ଯାହା ଆମ ପାଖରେ ଶେଷ ରିପୋର୍ଟ ଅଛି ସର୍ପାଘାତରେ ସମୁଦାୟ ସେ ମୋଟାମୋଟି ସେ 3 ଜିଲ୍ଲାରେ ଆଉ କେଉଁ ଜିଲ୍ଲାରେ ବି କାମ ଅଛନ୍ତି 28 ଜଣ ବ୍ୟକ୍ତିଙ୍କୁ ସର୍ପାଘାତ ହୋଇଛି ବା ସେମାନେ ସର୍ପ ଦ୍ୱାରା ଆହତ ହୋଇଛନ୍ତି। ଏବଂ ତୁରନ୍ତ ଆମର ତ୍ୱରିତ ପର୍ଯ୍ୟାୟରେ ଯେଭଳି ଭାବରେ ଟିମ୍ ସେଠି କାମ କରୁଛନ୍ତି ସଙ୍ଗେ ସଙ୍ଗେ ସେମାନଙ୍କୁ କିଏ ଅଧଘଣ୍ଟା ଭିତରେ କିଏ ଘଣ୍ଟାଏ ଭିତରେ ମେଡ଼ିକାଲକୁ ପହଞ୍ଚାଇବା ଏବଂ ସେଥିପାଇଁ ଆପଣଙ୍କର ଔଷଧର ବ୍ୟବସ୍ଥା କରି ସେମାନଙ୍କୁ ଚିକିତ୍ସା କରିବା ଦ୍ୱାରା ବର୍ତ୍ତମାନ 28 ଜଣ ସାରା ସେମାନେ ସୁସ୍ଥ ଅଛନ୍ତି ଏବଂ ସେମାନେ ଆଉଟ୍ ଅଫ୍ ଡେଞ୍ଜରରେ ସେମାନେ ଅଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣ ପୁରୁଷ ଏବଂ 13 ଜଣ ମହିଳା ଅଛନ୍ତି। ସେମାନଙ୍କ ଭିତରୁ ଜଣେ ନିଜେ ଡାକ୍ତର ସିଏ ଅଛନ୍ତି, ସିଏ ଏଭଳି ସର୍ପାଘାତରେ ଏବଂ ବିଭିନ୍ନ ରୋଗୀମାନଙ୍କୁ ସେବା କରିବା ପାଇଁ କାର୍ଯ୍ୟରତ ଥିବା ସମୟରେ ଆପଣମାନେ ବି ତା ରିପୋର୍ଟ ବୋଧେ କରିଛନ୍ତି ଆଉ ସେ ଆଧାରରେ ସେ ସେଠି ନିଜେ ସର୍ପାଘାତର ଶିକାର ହୋଇଥିଲେ ଏବଂ ତାଙ୍କୁ ସେଠୁ ସିଫ୍ଟ କରାଯାଇକରି କଟକ ବଡ଼ ମେଡ଼ିକାଲକୁ ଅଣାଯାଇଛି ଏବଂ ସେ ମଧ୍ୟ ବର୍ତ୍ତମାନ ତାଙ୍କର ଇମ୍ପ୍ରୁଭ୍ ହୋଇଛି ଚିକିତ୍ସାରେ, ସେ ମଧ୍ୟ ସୁସ୍ଥ ଆଡ଼କୁ ଯାଉଛନ୍ତି। ଏଣୁକରି କୌଣସି ଜଣେ ବି ଏଥିରେ କାହାର କୌଣସି ପ୍ରକାରର କ୍ଷତି ହୋଇନାହିଁ। ଏଣୁ ମୋଟାମୋଟି ଯଦି ଏଥିରେ ଦେଖାଯିବ ତାହେଲେ ଯେଭଳି ଭାବରେ ଯୋଜନାବଦ୍ଧ ଭାବରେ ଇଏ କାମକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଘଣ୍ଟାକୁ ଘଣ୍ଟା ଆମ ଅଧିକାରୀମାନଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଇଛି ଏ ସମସ୍ତ କାର୍ଯ୍ୟରେ ସରକାରକୁ ସଫଳତା ନିଶ୍ଚିତ ଭାବରେ ଆସୁଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ କେବଳ ଆଜିର ବନ୍ୟା ପରିସ୍ଥିତି ଯେଉଁ ଟିକେ ତିଆରି ହୋଇଛି ଆଶା ଆକାଂକ୍ଷା ଯାହା ରହିଛି ସେଥିରେ ମଧ୍ୟ ପୋଲିସ ଫୋର୍ସ ଓଡ୍ରାଫ୍ ଟିମ୍ ଏବଂ ଆପଣଙ୍କର ପାୱାର ବୋଟ୍ ଯେଭଳି ଭାବରେ ସେଠି ପଠାଯାଇଛି ଏବଂ ସେ ଜାଗାରେ ମଧ୍ୟ ଯେଭଳି ଭାବରେ କାମକୁ ତ୍ୱରାନ୍ୱିତ କରାଯାଉଛି, ଆଜି ମଧ୍ୟ ଅନେକ ଲୋକଙ୍କୁ ଯେଉଁମାନେ ଜଳବନ୍ଦୀ ଘେରିରେ ଅଛନ୍ତି ସେମାନଙ୍କୁ ପାୱାର ବୋଟ୍ ମାଧ୍ୟମରେ ସେଠି ଯାଇକି ଲୋକମାନଙ୍କୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳୀକୁ ଅଣାଯାଉଛି। ଆଉ ଏଥିରେ କୌଣସି ପ୍ରକାରର ଏପର୍ଯ୍ୟନ୍ତ ବି ଅପ୍ରୀତିକର ପରିସ୍ଥିତିର ଖବର ଆମ ପାଖକୁ ଆସିନାହିଁ ଏବଂ ଯେଉଁଠି ବି କିଛି ଖବର ମିଳିଲା ତୁରନ୍ତ ତାକୁ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ତାହାର
ଅପରେସନ୍ ଏବଂ ରେସ୍କ୍ୟୁ ଅପରେସନ୍ କରିବା ଦ୍ୱାରା ବର୍ତ୍ତମାନର ବହୁତ ସ୍ଥିତି ସୁଧାରି ଯାଇଛି। ଆଉ ଆସନ୍ତା କାଲି ଭିତରେ ପାଗକୁ ଦେଖିକରି ଆପଣଙ୍କର ଯେଉଁ ରେଷ୍ଟୋରେସନ୍ କାମ ରହିଲା ବିଶେଷ କରିକି ପାୱାର ରେଷ୍ଟୋରେସନ୍ ତାହା ସମ୍ପୂର୍ଣ୍ଣ କରାଯିବ ଏବଂ ଆପଣଙ୍କର ଯେଉଁ ବନ୍ୟାର ଯେଉଁ ସ୍ଥିତି ଅଛି ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ପ୍ରକାରର କ୍ଷତି ହେଲା ଭଳିଆ ପରିସ୍ଥିତି ଆମର ସରକାରୀ ରିପୋର୍ଟ କିମ୍ବା କୌଣସି ରିପୋର୍ଟରେ ତାହା ଆସୁନାହିଁ। ଏଣୁ ନିଶ୍ଚିତ ଭାବରେ ଓଡ଼ିଶାର ସେ ଅଞ୍ଚଳର ପ୍ରଭାବିତ ଥିବା ଲୋକମାନଙ୍କୁ ମୁଁ ତାଙ୍କୁ ବାର୍ତ୍ତା ଦେବା ପାଇଁ ଚାହେଁ, ସମସ୍ତେ ନିର୍ଭୟରେ ରହନ୍ତୁ ଏବଂ ସେଥିପାଇଁ ସୁରକ୍ଷିତରେ ରହିବା ପାଇଁ ସରକାର ସମସ୍ତ ବ୍ୟବସ୍ଥା କରୁଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ସମସ୍ତେ ସୁରକ୍ଷିତ ରହିପାରିବେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମର ମିଡ଼ିଆ ଭାଇମାନଙ୍କୁ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟିଂ ମିଡ଼ିଆର ସମସ୍ତ ଭାଇମାନଙ୍କୁ, ଯେ ଆପଣମାନେ ମଧ୍ୟ ଯେଉଁ ରିପୋର୍ଟ ସମୟ ସମୟରେ ଆପଣମାନେ ଦେଉଛନ୍ତି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ, ତାକୁ ତୁରନ୍ତ ଆମେ ତ୍ୱରିତ ପର୍ଯ୍ୟାୟରେ ଆମେ କାମ କରୁଛୁ। ଯେମିତି ଉଦାହରଣ ସ୍ୱରୂପ ଆପଣମାନେ ଯେଉଁ ବୋଧ ହୁଏ ମହାକାଳପଡ଼ା ଏରିଆରେ ଗୋଟେ କୁମ୍ଭୀର, ହଁ କୁମ୍ଭୀର ଗୋଟିଏ ଚିଙ୍ଗୁଡ଼ି ଘେରି ଭିତରକୁ ସେ ପଶି ଆସିଥିଲା ଏବଂ ତାହା ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଆମେ ମଧ୍ୟ ତୁରନ୍ତ ଖବର ଦେଲା ପରେ ସନ୍ଧ୍ୟା ସମୟରେ ତାକୁ ମଧ୍ୟ ଆମର ଟିମ୍ ଯାଇକରି ସେ କୁମ୍ଭୀରକୁ ଧରିକରି ଆଣିକରି ପୁଣି ନିର୍ଦ୍ଦିଷ୍ଟ ଜାଗାରେ ଛାଡ଼ିବା ପାଇଁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହୋଇଛନ୍ତି। ଏଣୁ ଯେଉଁଠି ବି କିଏ ଚାଳ ଘର ଉପରେ ରହିଯାଇଛି, ପାଣି ଉପରକୁ ଯାଉଛି, ଗୋଟେ ଆଜବେଷ୍ଟ ଘର ଭିତରେ ସେମାନେ ଉପରେ ମାନେ କାନ୍ଥ ଉପରେ ବସିଥିଲେ, ଯେତେବେଳେ ଜଳସ୍ତର ବଢ଼ିଗଲା ଖବର ପାଇଲା ପରେ ତୁରନ୍ତ ଆମର ପାୱାର ବୋଟ୍ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରାଯାଇ ପୁଣି ଆଶ୍ରୟସ୍ଥଳକୁ ଅଣାଯାଇପାରିଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଆମ ଟିମ୍ ସଜାଗ ଅଛନ୍ତି ଏବଂ ଟିମ୍ ୱାର୍କ ଏ କାମ ଫଳରେ ଆଜି ସମ୍ପୂର୍ଣ୍ଣ ଭାବରେ ଏ କାମରେ ସଫଳ ହୋଇଛୁ। ଏଣୁକରି ଗଣମାଧ୍ୟମକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଏଥିରେ ସକାରାତ୍ମକ ଭାବରେ ନ୍ୟୁଜ୍ ପରିବେଷଣ କରିବା ସହିତ ସକାରାତ୍ମକ ଭାବରେ ଆପଣ ସରକାରକୁ ମଧ୍ୟ ସହଯୋଗ କରିଥିବା କାରଣରୁ ଆଜି ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଟିମ୍ ୱାର୍କରେ ଗଲା। ଏ ଟିମ୍ ୱାର୍କରେ ଜନପ୍ରତିନିଧିଠାରୁ ଆରମ୍ଭ କରି ସରକାରୀ ଅଧିକାରୀଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ଫଳରେ, ଜନସାଧାରଣଙ୍କର ସହଯୋଗ ଫଳରେ ଆଜି ବାତ୍ୟା ଦାନା ଯେଭଳି ଭାବରେ ଆଜି ଏଠି ଯେଉଁ ପରିସ୍ଥିତିରେ ଆଜି ଆମକୁ ଆଜି ଏଠି ମାନେ ଯେଉଁ ପରିସ୍ଥିତି ତିଆରି ହୋଇଥିଲା ତା'ର ସମ୍ପୂର୍ଣ୍ଣ ଭାବରେ ତାକୁ ସଫଳ ଭାବରେ ଆମେ ତାକୁ କାର୍ଯ୍ୟକାରୀ ଆମର ରେସ୍କ୍ୟୁ ଅପରେସନ୍ କରାଇବାରେ ଏବଂ ଜିରୋ କାଜୁଆଲିଟି କରାଇବାରେ ଆମେ ସଫଳ ହୋଇପାରିଛୁ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆହୁରି ଯେଉଁ ଆଜି ରାତି କାଲି ଅଛି ସମୟ, ଆପଣମାନେ ମଧ୍ୟ ମୁଁ ଅନୁରୋଧ କରିବି ଯେକୌଣସି ଖବର ପାଇଲେ ତୁରନ୍ତ ଆପଣ ଆମମାନଙ୍କୁ ଜଣାଇଲେ, କଣ୍ଟ୍ରୋଲ ରୁମ୍କୁ ଜଣାଇଲେ ବା ଆମମାନଙ୍କୁ ବା ଟିଭିରେ ମଧ୍ୟ ପ୍ରଦର୍ଶନ କଲେ ଆମେ ତୁରନ୍ତ ତାକୁ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବୁ। ଧନ୍ୟବାଦ।